ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ବେଲପଡ଼ା ଖପ୍ରାଖୋଲ ପାଟଣାଗଡ଼ ବ୍ଲକକୁ ନେଇ ଗତକାଲି ପାଟଣାଗଡ଼ ରମାଇ ହାଇସ୍କୁଲ ଖେଳପଡ଼ିଆଠାରେ ଉପଖଣ୍ଡ ସ୍ତରୀୟ ଲୋକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଦୀପ ପ୍ରଜ୍ୱଳନ କରି କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ପାଟଣାଗଡ଼ ଉପଜିଲ୍ଲାପାଳ ବିଜୟାନନ୍ଦ ସେଠୀ, ଅତିରିକ୍ତ ଜିଲ୍ଲାପାଳ କ୍ଷୀର ଚନ୍ଦ୍ର ସାହୁ, ଖପ୍ରାଖୋଲ ବିଡିଓ ରଶ୍ମି ରଞ୍ଜନ ରାଉତ, ପାଟଣାଗଡ଼ ତହସିଲଦାର ଲକ୍ଷ୍ମଣ ମାଝି ମଞ୍ଚାସୀନ ଥିଲେ। ସର୍ବପ୍ରଥମେ ପାଟଣାଗଡ଼ ସମଲେଇ ମନ୍ଦିରଠାରୁ ମଶାଲ ଧରି ସହର ପରିକ୍ରମା କରି ଲୋକ ମହୋତ୍ସବ ପେଣ୍ଡାଲଠାରେ ପହଞ୍ଚିଥିଲେ। ଉପଖଣ୍ଡର ତିନୋଟି ବ୍ଲକର ସମସ୍ତ ପ୍ରଶାସନିକ ଅଧିକାରୀ ଯୋଗଦେଇ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ବିଗତ ଦିନରେ ବ୍ଲକସ୍ତରୀୟ ଲୋକ ମହୋତ୍ସବରେ ଯେଉଁ କଳାକାରମାନେ ଉତ୍ତୀର୍ଣ୍ଣ ହୋଇଥିଲେ ସେମାନେ ନିଜ ନିଜର କଳା ପ୍ରଦର୍ଶନ କରି ମୁଖ୍ୟ ଅତିଥିଙ୍କଠାରୁ ମାନପତ୍ର ନେଇଛନ୍ତି। ଲୋକକଳା, ଲୋକନୃତ୍ୟ, ଗୀତିନାଟ୍ୟ, ଲୋକସଙ୍ଗୀତ, ଦଣ୍ଡନୃତ୍ୟ ଏସବୁକୁ ବଜାୟ ରଖିବାକୁ ପଡ଼ିବ ବୋଲି ମୁଖ୍ୟ ଅତିଥି ଶ୍ରୀ ବିଶି କହିଛନ୍ତି। ସନ୍ଧ୍ୟା ଅଧିବେଶନରେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ମୁଖ୍ୟ ଅତିଥି ରୂପେ କୌଣସି କାରଣରୁ ଆସିପାରିଲେ ନାହିଁ। ସେହି ସ୍ଥାନରେ ପାଟଣାଗଡ଼ ବିଧାୟକ ସରୋଜ କୁମାର ମେହେର କାର୍ଯ୍ୟକ୍ରମକୁ ଉଦ୍ଯାପିତ କରିଥିଲେ। ଯେଉଁ କଳାକାର ଉନ୍ନତମାନର କଳା ପ୍ରଦର୍ଶନ କରିଛନ୍ତି ସେମାନଙ୍କୁ ଜିଲ୍ଲାସ୍ତରୀୟ ଲୋକ ମହୋତ୍ସବକୁ ପଠାଇବା ପାଇଁ ଉତ୍ସାହିତ କରାଯାଇଛି। ମୁଁ ତ ସର୍ବପ୍ରଥମେ ଏବଂ ସମସ୍ତ ପ୍ରିଣ୍ଟ ମିଡ଼ିଆ ଆଉ ଆମର ସୋସିଆଲ ମିଡ଼ିଆ, ପ୍ରେସ୍ ମିଡ଼ିଆ ସମସ୍ତଙ୍କୁ ମୋ ଅନ୍ତରର ଆକ୍ଚୁଆଲି ଶୁଭେଚ୍ଛା ଜଣାଉଛି ଯେ ଆପଣମାନଙ୍କର ସହଯୋଗରେ ଯାହା ଆଜି ଆପଣ ଦେଖୁଛନ୍ତି ସକ୍ସେସ୍ ଆମେ ମାନେ ହେଇଛୁ ଏଇ ଲୋକ ଉତ୍ସବ କରିବା ପାଇଁ। କାରଣ ସକାଳୁ ଆପଣମାନେ 8 ସମୟରୁ ବର୍ତ୍ତମାନ ସୁଦ୍ଧା ପୁଣି ଆପଣ ଆହୁରି 10-11 ପର୍ଯ୍ୟନ୍ତ ଆପଣମାନେ ରହିକି ଏଇ କାର୍ଯ୍ୟକ୍ରମଟାକୁ ଆକ୍ଚୁଆଲି ଯେମିତି ଏଇ ପାଟଣାଗଡ଼ର ଭ୍ୟାଲୁ ଯେଉଁ ଆମର କଳାର ଭ୍ୟାଲୁଟାକ ଆମ ଜିଲ୍ଲା ତଥା ଓଡ଼ିଶାରେ ପ୍ରସାର ହୋଇପାରିବ ସେହି ବ୍ୟବସ୍ଥା ଆପଣମାନେ କରୁଥିବାରୁ ମୁଁ ମୋ ହୃଦୟର ସହିତ ଆକ୍ଚୁଆଲି ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। କେଉଁ କଳା ଆକ୍ଚୁଆଲି ଆପଣ ଜାଣିଲେ ଏଇଟା ହେଉଛି କଳାର କ୍ଷେତ୍ର, ବଲାଙ୍ଗୀର ହେଉଛି ପଶ୍ଚିମ ଓଡ଼ିଶାର କଳାର କ୍ଷେତ୍ର ଆଉ ପାଟଣାଗଡ଼ ହେଉଛି କଳାର ଗୋଟେ ନମୁନା। ତେଣୁକରି ଆପଣମାନେ ଜାଣିପାରୁଥିବେ ଯେ ଆକ୍ଚୁଆଲି କଳାପ୍ରେମୀ କେତେ ହଜାର ହଜାର ଆକ୍ଚୁଆଲି 3 ବ୍ଲକରେ କଳାକାରମାନେ ଯେଉଁ ଆସିକି ପ୍ରତିଯୋଗିତା କରିଛନ୍ତି ଆଉ ଏଠି ଆସିଛନ୍ତି ପୁଣି ଆମ ଜିଲ୍ଲା ସ୍ତରକୁ ଯିବେ ଏଇଠୁ ପ୍ରମାଣିତ ହେଉଛି ଯେ ପାଟଣାଗଡ଼ ହେଉଛି କଳାର କ୍ଷେତ୍ର। ବହୁତ ସୁନ୍ଦର ଲାଗିଲା ଆଜି ଆଜି ଉପଖଣ୍ଡ ସ୍ତରୀୟ ଲୋକ ଉତ୍ସବ ଯେଉଁଟାକି ଆପଣ ଦେଖିଥିବେ 3 ବ୍ଲକରେ ଆୟୋଜିତ ହେଇଛେ। ବିଭିନ୍ନ କଳାକାର ଭାଇମାନେ ଆଜି ଉତ୍ତୀର୍ଣ୍ଣ ହୋଇକରି ଆସିଛନ୍, ଆଜି କଳା ପ୍ରଦର୍ଶନ କରୁଛନ୍ତି ସକାଳୁ। ଏବେ ମଧ୍ୟ ବହୁତ ସୁନ୍ଦର ଭାବରେ ଆଜି କାର୍ଯ୍ୟକ୍ରମ ହୋଇଥିଲା। ଏପଟେ ମଧ୍ୟ ଆଜି ବିଭିନ୍ନ କଳାକାର ଯେଉଁମାନେ ତାଙ୍କର କଳା ପ୍ରଦର୍ଶନ କରିବେ, ଯେଉଁମାନେ ଉତ୍ତୀର୍ଣ୍ଣ ହୋଇକରି ଯିବେ ଆଜି ସେମାନେ ଡିଷ୍ଟ୍ରିକ୍ଟ ଲେଭେଲ୍କୁ ଯିବେ। ଆମେ କଳାକାର ଭାଇମାନଙ୍କୁ ଗୋଟେ ବାର୍ତ୍ତା ଦେମୁ ଯେ ତାଙ୍କର ଏ ପ୍ରକାର ଗ୍ରାମାଞ୍ଚଳମାନଙ୍କ ଯେଉଁ କଳା ପ୍ରତିଭା ଲୁକି ରହିଛି ଆଜି ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଆଜି ଏ କଳା ସଂସ୍କୃତି ବଞ୍ଚାବା ଲାଗି ଆଜି ସବୁ ଜାଗାରେ ପଶ୍ଚିମ ଓଡ଼ିଶା ସବୁ ଜାଗାରେ ଲୋକ ଉତ୍ସବ କରିକିରି ଆଜି କଳାକାର ଭାଇମାନଙ୍କର ଲାଗି ଉତ୍ସାହିତ କରୁଛନ୍ତି। ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।